ତୁମେ ସବୁ ତ ସ୍କୁଲରେ ଏସେ ଲେଖିଦେବ, କଷ୍ଟ ଲାଗେ ନା ଡିଫରେଣ୍ଟ ଟପିକରେ ଏସେ ମନେ ରଖିବାକୁ। କିନ୍ତୁ ମୁଁ ଏମିତି ଜଣେ ସୁନା ପିଲାଙ୍କ ସହ ଭେଟ କରାଇବି ଯେ ନିଜ ମଦର ଟଙ୍ଗ ସାନ୍ତାଳୀ ଭାଷାରେ ଏସେ ଲେଖି ଜିତିଛନ୍ତି ନ୍ୟାସନାଲ ଲେଭେଲ କମ୍ପିଟିସନ। ସାନ୍ତାଳୀ ଆଦିବାସୀଙ୍କ ଲିପିକୁ ଅଲଛିକି କୁହାଯାଏ, ଆଉ ସେମାନଙ୍କ ଭାଷାକୁ କୁହନ୍ତି ସାନ୍ତାଳୀ ଭାଷା। Now it's time to meet Asuna Pila, Bhagirathi Soren। Hindi ke ingraji nuhe santali bhashare lekhichanti prabandha, au eithi pai jatiya stararre puraskruta madhya hoichanti, jaha santali sampraday pai eko itihas srushti karichi। ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିଲେ ବି ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ କାମ କରିବାକୁ ତାଙ୍କର ଇଚ୍ଛା। ଭାଗିରଥି ସୋରେନ ବୟସ 15 ବର୍ଷ, ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ ବା କିସ 10ମ ଶ୍ରେଣୀର ଛାତ୍ର ଭାଗିରଥି ଏବେ ଜାତୀୟ ସ୍ତରରେ ପରିଚିତ। ନିଜ ଚିନ୍ତାଧାରା ଏବଂ ମାତୃଭାଷା ପ୍ରତି ସମ୍ମାନ ତାଙ୍କୁ ଆଣିଦେଇଛି ସଫଳତା। ସାନ୍ତାଳ ଭାଷାରେ ଇନ୍ଧନ ସଂରକ୍ଷଣ ସମ୍ବନ୍ଧୀୟ ପ୍ରବନ୍ଧ ଲେଖିଥିଲେ ଭାଗିରଥି, ଯାହା ଜାତୀୟ ସ୍ତରରେ ହୋଇଥିଲା ଶ୍ରେଷ୍ଠ ବିବେଚିତ। ଆଉ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଭାଗିରଥି। ଆମ ସ୍କୁଲରେ ଏକ ନ୍ୟାସନାଲ ଲେଭେଲ ଏକ ଏସେ ରାଇଟିଂ କମ୍ପିଟିସନ ହେଇଥିଲା। ଏସେର ନାମ ହେଉଛି ଇନ୍ଧନ କିପରି ସଂରକ୍ଷଣ କରିବା। ତା ବିଷୟରେ ମୁଁ ସାନ୍ତାଳୀ ଭାଷାରେ ବହୁତ ଭଲ ଭାବରେ ଲେଖିଥିଲି, ଯାହାକି ଦିଲ୍ଲୀ ପର୍ଯ୍ୟନ୍ତ ଆମ ଏସେ ରାଇଟିଂ ଯାଇଥିଲା। ସେଥିରେ ମୁଁ ସିଲେକ୍ଟ ହେଇକି ଆମ ଇଣ୍ଡିଆରୁ ପ୍ରଥମ ହୋଇଛି। ମୋତେ କହିଲେ ଯେ ତୁମେ ବହୁତ ଭଲ ଲେଖିଛ, ଏପରି ଆଉ ମଧ୍ୟ ଆଗକୁ ଆହୁରି ଭଲ କରିବ ବୋଲି କହିଲେ। କରଞ୍ଜିଆରୁ ଆସି 7ମ ଶ୍ରେଣୀରେ କିସ୍ରେ ନାମ ଲେଖାଇଥିଲେ ଭାଗିରଥି। ପାଠପଢା ସହିତ କ୍ରିକେଟ ଖେଳିବାକୁ ଖୁବ ଭଲ ପାଆନ୍ତି ସେ। ଖାଲି ସମୟରେ ସାଙ୍ଗ ପିଲାଙ୍କୁ ପାଠ ମଧ୍ୟ ପଢ଼ାଇଥାନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ସେ ସାନ୍ତାଳୀ ଭାଷାରେ ନିଜେ ପିସିଆଇରେ ଯୋଉ ନ୍ୟାସନାଲ କମ୍ପିଟିସନ କରିଥିଲା ଶକ୍ତି ସଂରକ୍ଷଣ ଉପରେ, ସେଇ ଶକ୍ତି ସଂରକ୍ଷଣ ଉପରେ ସିଏ ସାନ୍ତାଳୀ ଭାଷା ଲେଖିଛି ଏବଂ ସିଏ ଫାଷ୍ଟ ହେଇଛି, ଟପର ହେଇଛି। ତେଣୁ ଆମକୁ ନିଶ୍ଚିତ ଗର୍ବିତ, ଆମେ ଗର୍ବ ଅନୁଭବ କରୁଛୁ। ମୁଁ ସାନ୍ତାଳୀ ଭାଷାରେ ପିଜି କରିବାକୁ ଚାହୁଁଛି ଆଉ ମୁଁ ଭବିଷ୍ୟତରେ ଏକ ଉତ୍ତମ ଡାକ୍ତର ହେବାକୁ ଚାହୁଁଛି। ଆଦିମ ଜନଜାତିର ପିଲା ହେଉଥିଲେ ମଧ୍ୟ ହିନ୍ଦୀ ଇଂରାଜୀ ଭାଷାରେ ରହିଛି ଭାଗିରଥିଙ୍କ ଦକ୍ଷତା। ଶ୍ରେଣୀରେ ଭଲ ପାଠ ପଢୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଦରର ପାତ୍ର ସେ। ଭାଗିରଥିଙ୍କ ସଫଳତା ପାଇଁ ବେଶ ଉତ୍ସାହିତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ସେ ଆହୁରି ସଫଳତା ପାଆନ୍ତୁ, ଏହା ସମସ୍ତଙ୍କ ଆଶା ଓ ଆକାଂକ୍ଷା। ଆଦିବାସୀ ପିଲାମାନେ ଏଠିକି ଆସିଲେ ମଧ୍ୟ ସେମାନଙ୍କ ସଂସ୍କୃତି ବଜାୟ ରଖିବା ପାଇଁ ଆମର ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ପ୍ରତ୍ୟେକ ଆଦିବାସୀ ପ୍ରତ୍ୟେକ ଭାଷାକୁ ଏଠି ପ୍ରଥମରୁ ଶିଖୁଛନ୍ତି ଏବଂ ସେଇ ଭାଷାକୁ ସେମାନେ କେମିତି ସବୁଦିନ ପାଇଁ ଶିଖିବେ ବଜାୟ ରଖିଛନ୍ତି। ବହୁତ ଖୁସି ଲାଗୁଛି ସାନ୍ତାଳୀ ଭାଷାରେ, ଆମ ସାନ୍ତାଳୀ ଭାଷାର ଆମ ଉନ୍ନତି ହେଲା, ଉନ୍ନତି ପଥରେ ଯିବା ଯାଉଛି ବୋଲି ମୁଁ ଭାବୁଛି।
ସାନ୍ତାଳୀ ଭାଷାରେ ସ୍ନାତକୋତ୍ତର କରିବା ସହିତ ଭାଷାର ପ୍ରଚାର ପ୍ରସାର କରିବାକୁ ତାଙ୍କର ଇଚ୍ଛା ରହିଛି।